ହଇରାଣ ନାତି କଣ ଧାନ କାଟୁଛୁ? ଅଧେ କାଟେ କାଟେ। ଆଉ କଣ ଖବର? ସକାଳ 7ଟାରୁ ଆସି ପଡିଛି ଯେ ଏଇଠି ଦିନ ଗୋଟାଏ ହେଲାଣି, ଧାନ କଟା ସରୁନି। ଘରକୁ ଗଲେ ପୁଣି ଖଣ୍ଡ ସାଗର କରିବି। ଓ କଣ କରିବା, କର୍ମ ହିଁ ଜୀବନ। ଦେବ ପୁଅ ନବୀନ ଗୋରଡ ଗାଁ ଯାକ ସବୁ ଛୁଆ ଫିଷ୍ଟ କଲେ, ତମ ଦେଇ ଗୋଟାଏ ଫିଷ୍ଟ ହେଲାନି। ତମର ତ କାହାର ପଛ ଠିକ ନାହିଁ, ଆଉ କଣ ହବ? ପଛ କେମିତି ଠିକ ରହିବ କହୁନୁ? ବାପୁ ପଛ କାର ଉପରେ, ତୋ ପଛ ଟ୍ୟୁସନ ଛୁଆଙ୍କର ଚେୟାର ଉପରେ। ଆଉ ଟୁଙ୍ଗୁ ପଛ କଥା ନ କହିବା ଭଲ। ତାର ସକାଳେ ନୂଆ ପୋଖରୀକୁ ଉପର ବେଳାକୁ ଚୁଙ୍ଗୁଡି ଘେରି, ଏବେ କଣ ମାସେ ହେଲା ରାତିରେ ଯାଉଛି ଖଣ୍ଡଗିରି। ଆଚ୍ଛା ଠିକ ଅଛି, ଆ ଯିବା 4ଟା ବେଳକୁ ଘେରରେ ବସି କଣଟା ଫାଇନାଲ କରିବା। ଦେଆ ତୁ କାହା ସାଙ୍ଗରେ କଥା ହଉଛୁ? ନାଇଁ ତୁ କାହା ସାଙ୍ଗରେ କଥା ହଉଛୁ? ମୁଁ ପଚାରୁଛି ପରା ତୁ କାହା ସାଙ୍ଗରେ କଥା ହଉଛୁ? ପଇସା ନେଲା ବେଳୁ ମୋ ଠାରୁ ନବୁ, ଖାଇବୁ ମୋର ସୁଅମ ପାଉଡର, ଲିପଷ୍ଟିକ, ଫେୟାର ଲଭଲି ମୋ ଠାରୁ ନବୁ, ହେଲେ ମକର ବୁଲିବାକୁ ଯିବୁ ତା ସାଙ୍ଗରେ। ମୁଁ କଣ ଏଠି ଘାସ କଟା? ରଖ ତୋ ଫୋନ। ଟୁଙ୍ଗୁ କଣ କିରେ? କିଛି ହେଇନି, କଣ କହୁନ? ତୁ କୁଆଡେ? ବିଲରେ ଆଜି ଆମର ମେସିନ ପାଉଛୁ ତ, ବୋଉ ପଠେଇଥିଲା। ଓ ଆଚ୍ଛା ଆଚ୍ଛା, ନାଇଁ ମୋ କହିବା କଥା ଶୀତ ଦିନ ଆସି ସରିବାକୁ ବସିଲାଣି, କଣଟା ଫିଷ୍ଟ କରିବା ନା ନାଇଁ? ନାଇଁ ତୁ ରାଜି ତ? ରୋଷେଇ କଥା ତେମେ କାହିଁ ଟେନସନ ନଉଛ? ରୋଷେଇ ବଗୁଲା କରିବନି, ରୋଷେଇ ପାଇଁ ଟେନସନ ନିଅ ନା। ଇରେ ଏଇ ବା ବଗୁଲା ଏଠି ଝାଡା ବଇଛି। ଇରେ ଶଳା, ଏଇଟା କଣ ଏମିତି କରେଣ୍ଟ ନାଗି ଲାଗି ଥରୁଛି? ରହ ମୁଁ ଡାକୁଛି। ବଗୁଲା, ଇରେ ସିଠି କଣ କରୁଛୁ? ଏଇ ସଫଳଟା ଦଳୁଛି। ଝାଡା ମାଇଲାନି ତ, ପେଟ ଭାରି ଟାଣୁଛି। ରହିଥା ଟିକେ ମୁଁ ପାଟିରେ ପକେଇଦିଏ। ମୁଁ କହୁଥିଲି ବହୁତ ଦିନ ହେଲା ଫିଷ୍ଟ ହେଇନି, ଯେ କଲେ ହଅନ୍ତାନି? ହଁ କରୁନ। ହଉ ତୁ ଆ, ଜଲ୍ଦି ସବୁ ପିଲାଙ୍କୁ ପୁଣି ଫୋନ କରିବା। ଲୁବୁନି ବାପା କୋଉଠି? ଆଜି ଟୁର୍ଣ୍ଣାମେଣ୍ଟ କିଏ ଜିତିଲା? ଆଜି ପଣ୍ଡୁଆ ଜିତିଲା। ଶୁଣୁ, ରାତିକି ଗୋଟେ ଘର ଆଡେ ଆସୁନ, ଗୋଟେ ଭୋଜି କରିବା। ନାଇଁ ଝୁଅ ପିଲା ମିଶିବେନି, ଆମେ ତୁ ମୁଁ ଟୁଙ୍ଗୁ ନରୁଗୁଡିଆ ନବୀନା, ଯଦି ହେଇ ବାବୁ ଟିକେ କହିବା। ହଁ ସେ ବା ଘରକୁ ଆଇଯିବା। ନାଇଁ ଆମ ଗାଁ ପିଲା ସମସ୍ତେ, ମଣ୍ଟୁଆ, ମାୟା ବଣ୍ଟି, କାଠୁଆ ବଣ୍ଟି, ବହଳିଆ ବଣ୍ଟି। ହଁ ଜଟୁଙ୍କ ଘରେ କରିଥିଲେ ହେଇଥାନ୍ତା ଯେ, ହେଲେ ତାର ବାହା ହେଲା ସ୍ତ୍ରୀଟା ଘଟି ରହୁଛି, ତା ବାପ ଘଟିକି ଯାଇଥିଲେ ସେ କଥା ଅଲଗା ହେଇଥାନ୍ତା। ପପୁନି ଆସିବନି, ଆମେ ଗୋଟେ କାয়ଦା କରି ଗୁରିଆ ଡାକିଦବା, ପପୁନି ଆପେ ଆସିବ। ଦେଖିଆ ବିରିୟାନୀ ହଉ ନହେଲେ ଚିକେନ କରିବା ଆଉ। ନାଇଁ ବାପୁଙ୍କ ଘରେ ହେଇଥାନ୍ତା, କାହ୍ନାଙ୍କ ତଳ ବାରିରେ ହବା ଆଉ, ସେ ଜାଗାଟା ପ୍ଲେସଟା ଭଲ ହେଇନି କି? ଶୁଣ ସିଏ ଆସିବ, ଏବେ ରହିଲେ କାହ୍ନା ଆଉ ବାବନ, ଅଗେଇ ଦେଲେ ଯିବ ସରିବ। ତାଙ୍କର କଣ ଫୋନ ସୁଇଚ ଅଫ୍ ଦେଖଉଛି? ବିଏସଏନଏଲ ସିମ୍ ଲାଇନ ପଳେଇଲା, ଜମା ନେଟୱାର୍କ ଆସୁନି। ବିଏସଏନଏଲ ସିମ୍ କାମ ନୁହଁ। ଏକ ଭଲ କଥା ମନେ ରହିଲା, ବାବୁକୁ ନଗେଇବା। କିଏ ମହାନ୍ତିର ପୁଅ ବାବୁ ତ? ବାପା କେମିତି ଅଛୁ? ହାଲୋ କଣ କହୁଛୁ ବା? ଦେଲୁ ଦେଲୁ ରହ, ଆମେ ଭଲରେ ଅଛୁ। ମତେ ଦେ। କିଏ ମହାନ୍ତି ବାବୁ ନା କିଏ? କଣ ଚିହ୍ନି ପାରୁଛ ନା ଭୁଲିଗଲ? ତମେ ତ ବୁଲେଟ କିଣିଲ, ଆମକୁ କଣ ଆଉ ପଚାରୁଛ? ଦେ ଫୋନ ବାବୁ, କଥା କହି ଶିଖିନି। ଆଚ୍ଛା ବାବୁ, ନାଇଁ ସେ ବଗୁଲା କଣ କହୁଥିଲା କି, ତୁ ତ ବୁଲେଟ କିଣିଲୁ, ଏଣିକି ଖାଲି ଖପରା ଖୋଲ ଯିବୁ, ଆମକୁ ତ ସାଙ୍ଗରେ ନବୁନୁ, ଆଉ ଭୋଜି ଗୋଟେ ଦଉନୁ। ହଁ ବା, 5ଟା ପିଲାଙ୍କୁ ଯଦି ତୁ ହାତ ଧୁଆଉଛୁ, ପଞ୍ଚ ଆତ୍ମା ତୋର ଶାନ୍ତି ପାଇବ ନା ନାଇଁ? ମାଂସ କେତେ କେଜି? ହଉ ସେ 5 କେଜି ଦଉ। ବାଳକୁ ଆମେ ଭୋଜି କାହିଁ କରିବୁ, ଯାଇ ଜଟିଆ ଢାବାରେ ଖାଇଦବୁ। ଭୋଜିରେ ଯଦି ଜଣେ ନ ଆସିବ, ସେ ଭୋଜି କଣ ଆଉ ଭୋଜି ଭଳିଆ ନାଗିବ କି? ହଁ ବାପା ପାଟି କରିବେ, ମାନୁଛୁ ଆରଥର ଯୋଉ ଭୋଜି ଲେଟ୍ ହେଇଥିଲା, ଟୁଙ୍ଗୁ ଗଲା ଡ୍ରେସ କିଣିବାକୁ, ତୋ ବାପା ପାଟି କରିଥିଲା। ଏଇଟା 22 ମସିହା କଥା ଥିଲା, ଏଇଟା ଆସି 26 ହେଲା। ହଉ ତୋ କଥା ହେଲା ଆଉ କଣ, କାଲି ସକାଳେ ଫିଷ୍ଟ କରିବା, ଆଉ କାଲି ଦିନ ବେଳା ଫିଷ୍ଟ କରିବା କହୁଛୁ ଆଉ କଣ? 5 କିଲୋ ଚାଉଳ ହେଇକିରି ପଳେଇବା। ଇରେ ତୁ କହିଥିଲୁ କାହ୍ନା ବାରିରେ ଫିଷ୍ଟ ହବ, ଇଏ ତ କାହ୍ନା ବାରି ମୋର ବିଶ୍ୱାସ ହଉନି। ଆଡେ ଦେଖେ ଏ କଣ ଜୁଲୁଛି, ଟୁଙ୍ଗୁ ଘାଗେରା। ଟୁଙ୍ଗୁ କେତେବେଳେ ଆଡକୁ ଆସିକି ତା ଘାଗରା ଛାଡିକି ଯାଇଛି, ତା ଭିତରେ ଅବିଶ୍ୱାସ ହଉଛି। ଆରେ ତମେ ଯାହା କରୁଛ କର। ହାଇ ତୁ କଣ ମୋର ପାଠ ପଢଉଛୁ? ମୋ ଜାଣିବା ତ ଟୁଙ୍ଗୁର ଲୋକାଲ ବେପାର ତ ନାହିଁ, ଆଗରୁ ଘର ବେପାର କରୁଥିଲା, ଏବେ ଖଣ୍ଡଗିରି ଯାଉଛି। ମୁଁ ତ ଡେଲି କଷ୍ଟମର, ମୁଁ ଜାଣିନି। ତୁ ତା ସାଙ୍ଗରେ ହଉଛୁ ଗୋଟେ ଆରେକ ବେହା, ଜାଣିଲୁ?
ଅଞ୍ଚା ସୋଦି ଭଲ ଲାଗିବ ତ ଏକାଥରେ ଚୁପ୍ ହେଇଯିବୁ ଫେଷ୍ଟ କରିବା ଯଦି ଅଛି ଆସ ଚାଲ ଚାଲ ସେ ଯାହା ବାରି ହଉ। ତୁ ଯାଇ ତାଙ୍କ ସାର୍ ଟିକେ କଲୁନି ସେ କଣ ପାରିବେ ଟେଷ୍ଟ କରିପାରିବେ ହେ ସେ ଯାହା କରୁ ମୋର କଣ ଅଛି ମୁଁ କଣ ଆଇଁଷ ଖାଏ ଆମର ତ ନା? ମିଲ୍ସ ରେଡି ହେଇଗଲା, ତୁ କଣ ଖାଲି ଭାତ ଖାଇବୁ? ଆଳୁ କାଢି ଦଉନୁ ମୋର କଣ ହବନି ନା ଗୋଟାଏ ଦିନ ଉପାସ ରହିଯାଉନୁ, ଆଳୁ କଢା ହବ। କାଢିବନି ତମ ମେନ୍ ଜିନିଷ ଟା ମୋ ପାଖରେ ଅଛି ରେ ବାପା ବହୁତ ଆରେ ଶୁଣ ତୁ ଫିଷ୍ଟ ଫିଷ୍ଟ କରିବିନି ହେଲା। କାଇଁ ଆକୁ କିଏ ଆଣିଥିଲା? ଏରେ ମଦ ଆମେ ପିଆନିବା ସେ ତାର ଯିଏ ପିଆ ପିଲା ପିଇବେ ଆମେ ଖାଇବା ଘରକୁ ଯିବା ସିଏ ଯଦି ବାଧ୍ୟ କଲେ? ବାଧ୍ୟ କଣ କରିବେ ତା ପୂର୍ବରୁ ବା ଆମେ ଖାଇଦବା ଏ ଆଇଲ ସେ ମଦ ଲୁଚେଇଦବା ତୁ ବାପା ଯେତେବେଳେ ଶୋଧିବ ଜାଣିବୁ। ହଟି ଯାଉଛୁ ବାପା ଯେତେବେଳେ ପାଟି କରିବ।